नमस्कार। जुलाई गस्तर द्वितीय दिवस कार्यक्रम सकाळ 9:30 ରେ ଅନୁଗୁଳ ଠାରେ ମାତୃ ସଙ୍ଗୀତ ସହିତ ଆରମ୍ଭ ହୋଇଥିଲା। ଶ୍ରୀ ଗିରୀଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ସଭାର ସଂଯୋଜନା କରାଯାଇଥିଲା। ଦୁର୍ଗା ସ୍ତୋତ୍ର ପାଠ କରିଥିଲେ ଶ୍ରୀମତୀ ପ୍ରତିଭା ଦେହୁରୀ। ଧ୍ୟାନ ଓ ପ୍ରାର୍ଥନା ପାଠ କରିଥିଲେ ଶ୍ରୀମତୀ ପଦ୍ମିନୀ ସାହୁ। ସାବିତ୍ରୀ ଆବୃତ୍ତି କରିଥିଲେ ଶ୍ରୀ ଅରବିନ୍ଦ ପ୍ରଧାନ। ସସ୍ମିତା ପଟ୍ଟନାୟକଙ୍କ ଦ୍ୱାରା ମାତୃବନ୍ଦନା ଗାନ ପରେ ଜୋନାଲ ସଂଯୋଜକ ଶ୍ରୀ ଅକ୍ଷୟ କୁମାର ବିଶ୍ୱାଳ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପଞ୍ଚାୟତ ସ୍ତରର ସଂଗଠକ ଶ୍ରୀ ଦିଲ୍ଲୀପ କୁମାର ସାହୁ, ଶ୍ରୀମତୀ ଯଶୋବନ୍ତୀ ସାହୁ, ଶ୍ରୀ କସ୍ତୁ ପ୍ରଧାନ, ଶ୍ରୀ ଅନିଲ କୁମାର ସାହୁ ଏବଂ ଶ୍ରୀ ଜୟନ୍ତ ପ୍ରଧାନ ପଞ୍ଚାୟତ ସ୍ତରର ରିପୋର୍ଟ ଉପସ୍ଥାପନ କରିଥିଲେ। ଏହାପରେ ବ୍ଲକ ସ୍ତରୀୟ ସଂଗଠକ ଶ୍ରୀମତୀ ନିରୁପମା ପ୍ରଧାନ, ଶ୍ରୀମତୀ କମଳିନୀ ଶଙ୍ଖୁଆ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାନ୍ତି, ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି, ଶ୍ରୀ ଦିଲ୍ଲୀପ କୁମାର ସାହୁ, ଶ୍ରୀ ବିମଲ କୁମାର ଦାସ, ଶ୍ରୀ ଈଶ୍ୱର ଆପଟ, ଶ୍ରୀମତୀ ରଞ୍ଜିତା ସାହୁ ତାଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ। ତାପରେ ଦଶକର୍ମଧାରାର ସଂଗଠକ ଶ୍ରୀ ପବିତ୍ର ମୋହନ ପ୍ରଧାନ, ଶ୍ରୀ ବିଭୂତି ଭୂଷଣ ପାଢ଼ୀ, ଡକ୍ଟର ଅକ୍ଷୟ କୁମାର ପଣ୍ଡା ଏବଂ ଶ୍ରୀ ପ୍ରଦୀପ କୁମାର ସାହୁ ସେମାନଙ୍କର ନିଜ ନିଜ ରିପୋର୍ଟ ଉପସ୍ଥାପନ କରିଥିଲେ। ଏହାପରେ ଶ୍ରୀ ଗିରୀଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ଜିଲ୍ଲା ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ଶ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ମାତୃବନ୍ଦନା ଗାନ ପରେ ଶ୍ରୀ କପିଳାସ ପ୍ରସାଦ ଦାସ ଭାରତର ମହାନତା ବିଷୟ ଉପରେ ଆଲୋଚନା ଆରମ୍ଭ କରିଥିଲେ। ଶ୍ରୀ ପ୍ରସାଦ ତ୍ରିପାଠୀ ଓଡ଼ିଶାରେ ସାଂଗଠନିକ କାର୍ଯ୍ୟକଳାପ ଉପରେ ବକ୍ତବ୍ୟ ରଖିଥିଲେ। ସେ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ଗତ ବର୍ଷ ପାଳିତ ହୋଇନଥିବା ସ୍ଥାନମାନଙ୍କରେ ପାଳନ କରିବାକୁ ଅନୁରୋଧ ରଖିଥିଲେ। ସେ 5 ଡିସେମ୍ବର ଏବଂ 9 ଡିସେମ୍ବର 2025ରେ ପ୍ରଭୁଙ୍କର ମହାପ୍ରୟାଣ ଏବଂ ମହାସମାଧିର 75ତମ ବାର୍ଷିକ ଓ 24 ନଭେମ୍ବର 2026 ସିଦ୍ଧି ଦିବସର ଶତବାର୍ଷିକୀ ପାଳନର ଗୁରୁତ୍ୱ ମଧ୍ୟ ବର୍ଣ୍ଣନା କରିଥିଲେ। ଓଡ଼ିଶାର ସମସ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସରକାରଙ୍କ ଉପଲବ୍ଧ ସ୍ୱାସ୍ଥ୍ୟ ସୁବିଧା ବିଷୟରେ ବର୍ଣ୍ଣନା ରଖିଥିଲେ। ସେ ବ୍ଲକ ସଂଗଠକମାନଙ୍କୁ ସୁମନ ସ୍ୱେଚ୍ଛାସେବକ ଭାବରେ ତାଲିମ ପାଇବା ପାଇଁ ଯଥାସମ୍ଭବ ଅଧିକ ସ୍ୱେଚ୍ଛାସେବକମାନଙ୍କୁ ଚୟନ କରିବାକୁ ଅନୁରୋଧ କରିଥିଲେ। ଶ୍ରୀ ଶରତ କୁମାର ପ୍ରଧାନ ସମସ୍ତ କାର୍ଯ୍ୟକ୍ରମ ପାଇଁ ମାଙ୍କ ଚରଣ କମଳରେ କୃତଜ୍ଞତା ଅର୍ପଣ କରିଥିଲେ। ଶ୍ରୀ ରସରାଜ ନାୟକଙ୍କ ଦ୍ୱାରା ମାତୃବନ୍ଦନା ଗାନ ପରେ ମାଙ୍କ ଅର୍ଗାନ ମ୍ୟୁଜିକ ଉପରେ ଧ୍ୟାନସ୍ଥ ହୋଇ ଅପରାହ୍ନ 1:26ରେ ବୈଠକ ଶେଷ ହୋଇଥିଲା। ଏହି ବୈଠକରେ 21ଟି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ମଧ୍ୟରୁ 20ଟି ସ୍କୁଲର ଅପାଭାଇମାନେ ଉପସ୍ଥିତ ଥିଲେ ଏବଂ ଉପସ୍ଥିତ 345 ଜଣଙ୍କୁ ମାଙ୍କ ବାର୍ତ୍ତା ବଣ୍ଟନ କରାଯାଇଥିଲା। ଏହାପରେ ଜୁଲାଇ ଗସ୍ତର ପରବର୍ତ୍ତୀ ଗନ୍ତବ୍ୟସ୍ଥଳ ହେଉଛି ସମ୍ବଲପୁର।